जो खोया है उसे बेहतरीन ही पाएंगे। जो खोया है उसे बेहतरीन ही पाएंगे। सबर रख मेरी जान, दिन हमारा भी आएंगे। सबर रख मेरी जान, दिन हमारा भी आएंगे। आज ଆସିଛି ଆପଣଙ୍କୁ ଗୋଟେ ବିଷୟରେ କହିବା ପାଇଁ। ଏହି ଚ୍ୟାନେଲ ତ ଯୁବମାନଙ୍କର। ତ ଆଜି ଆପଣମାନଙ୍କର ଏକ ବହୁତ ବଡ଼ ସମସ୍ୟାକୁ ମୁଁ ଆସିଛି ଆଜି ଆଡ୍ରେସ୍ କରିବା ପାଇଁ। ଆପଣଙ୍କ ଆଜି ଗୋଟିଏ ଶିକାର ଦୁଇଟି ପେହଲୁ ପରି ଆପଣ ଆଜି ଗୋଟିଏ ହାତରେ ଆପଣ କ୍ୟାରିୟର, ଆଉ ଗୋଟେ ଆପଣ ହାତରେ ଆପଣଙ୍କ ଲଭ୍ କିପରି କରିବେ ବାଲାନ୍ସ, ସେଇ ବିଷୟରେ ମୁଁ ଆଜି ଆସିଛି ଆପଣଙ୍କୁ କିଛିଟା କହିବା ପାଇଁ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇମାନେ, ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ଫାଷ୍ଟ ଆପଣ କ୍ୟାରିୟର ବନାନ୍ତୁ। ଆରେ ଏଇ ଝିଅ ଆପଣଙ୍କୁ ଭଲ ପାଉଛି, ତାକୁ ଯଦି ଆପଣଙ୍କଠୁ ଆଉ ଗୋଟେ ଭଲ ପୁଅ ମିଳିଯିବ ନା, ସିଏ ଆପଣଙ୍କୁ ଛାଡ଼ି ଦେଇ ପଳେଇବ। ପ୍ରଥମେ ଆପଣ କ୍ୟାରିୟରକୁ ଫୋକସ୍ କରନ୍ତୁ। କାରଣ ଯଦି କ୍ୟାରିୟର ନଥିବ, ସେ ଯେତେ ଭଲ ହେଇଥାଇପାରୁ, ସେ ବାହାନା କରିବ, ନାଇଁ ଆମ ଘରେ ମାନୁନାହାନ୍ତି, ଆମ ଘରେ ରାଜି ହେଉନାହାନ୍ତି, ଛାଡ଼ିବା ପାଇଁ ସେ ହଜାର ବାହାନା କରିବ। ଆଉ ଆପଣମାନଙ୍କୁ ଏଇ ଗୋଟିଏ କଥା କହିବି ଝିଅମାନଙ୍କ କ୍ୟାରେକ୍ଟର ବିଷୟରେ। ଯଦି ଆପଣ ଜଣେ IAS ହେଇଥିବେ, ଆପଣ ଚାହିଁଲେ ମୂର୍ଖକୁ ବି ବାହା ହେଇପାରିବେ, କଳାଟାକୁ ବି ବାହା ହେଇପାରିବେ। କିନ୍ତୁ ଗୋଟେ ଝିଅ ଯଦି ସେ ଗୋଟେ ସାଧାରଣ କ୍ଲର୍କ ହେଇଥିବ ନା, ସେ ଚାହିଁବ ମୁଁ ଗୋଟେ DSP କି ବାହା ହେବି, ସେ ସବୁବେଳେ ଉପର ଲେଭେଲକୁ ବାହା ହେବ ପାଇଁ ସେ ଚାହିଁବ। ସେଥିପାଇଁ ଭାଇମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ଫାଷ୍ଟ ଆପଣ କ୍ୟାରିୟର ବନାନ୍ତୁ। ଆପଣ ସେଇମାନଙ୍କୁ ଭାବନ୍ତୁ ଯିଏକି ଆପଣଙ୍କ ନିଜର। ଆରେ ଭାଇ, ଆମେ ସମସ୍ତ ଗାଉଁଲି ପିଲା। ଆମ ବାପା ହେଇଥାଇପାରେ ଚାଷୀ, ହେଇଥାଇପାରେ ମଜୁରିଆ, ହେଇଥାଇପାରେ ଦୋକାନଦାର। ସେମାନେ ଏତେ ଖରାରେ 40 ଡିଗ୍ରୀ ଟେମ୍ପରେଚରରେ କାମ କରିକରି ଆମକୁ ପଇସା ଦେଉଛନ୍ତି। ଆପଣମାନେ ଆଜି ଯେଉଁ ଝିଅଟାକୁ ଦେଉଛନ୍ତି ଚକୋଲେଟ୍, ଆଇସ୍କ୍ରିମ୍, ସେଟା ଥରେ ଛାତିରେ ହାତ ରଖି କୁହନ୍ତୁ ନା, ସେ ଆପଣଙ୍କ ପଇସା, ଆପଣ ଝାଳ ବହି କମେଇଛନ୍ତି। ଆପଣଙ୍କ ବାପା କେତେ ଖରାରେ କଷ୍ଟ କରୁଛନ୍ତି, ଆପଣ ସେଇ ପଇସାଟି ଝିଅକୁ ଦେଉଛନ୍ତି। ମୁଁ ଆପଣଙ୍କୁ ଆଜି ଲେଖିକି ଦେଉଛି, ଆପଣ ଯଦି ଜୀବନରେ କିଛି କରିବେନି ନା, ସେ ଝିଅ ଆପଣଙ୍କୁ ହିଁ ଧୋକା ଦେଇଦେବ। ସେଥିପାଇଁ ଭାଇମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କ୍ୟାରିୟରକୁ ବନାନ୍ତୁ, ସେ ଝିଅ ଆପେ ଆପେ ଆସିଯିବ। କେମିତି ଲାଗିଲା ଏ ଭିଡ଼ିଓଟି ଆପଣ ମତାମତ ଦେବେ। ଧୀରେ ଧୀରେ ଚ୍ୟାନେଲକୁ ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରିବେ।